बाबा प्रणाम। प्रणाम बाबा। କୁହ ବତ୍ସ, ମୁଁ ତୁମର କ'ଣ ସେବା କରିପାରେ? ଇଏ ମୋର ବୋହୂ। ଆର 2 ବର୍ଷ ହେଲା ପିଲା ଛୁଆ କିଛି ହଉନାହିଁ। ଆପଣ କିଛି ଗୋଟେ କରନ୍ତୁ ବାବା। ଗୋଟେ କାମ କର, ତମ ବୋଉକୁ ମୋ ପାଖରେ ଆଜି ଛାଡ଼ିକି ଯାଅ। ଆଲୋ ଏ ବୋହୂ, ତୁ ଗୋଟେ କାମ କର, ବାବାଙ୍କ ପାଖରେ ଯାହା, ବାବା ଯାହା କହିବେ। ହଉ ଶାଶୁ ମା, ଆପଣ ଯାହା କହିବେ ମୁଁ କରିବି। ମୁଁ ତାହେଲେ ଏବେ ଯାଉଛି। ଆସ ବତ୍ସ, ଆମେ ଏବେ ବେଡରୁମକୁ ଯିବା। ହଉ ଚାଲନ୍ତୁ ବାବା, ମୁଁ ବି ଆପଣଙ୍କ ପଛେ ପଛେ ଯାଉଛି। ଆସ ତାହେଲେ ଆମେ ଏଥର ବେଡରୁମକୁ ଯିବା। ହ୍ୟାଲୋ ବତ୍ସ, ତମେ ଏଥର ଏଠି ଶୋଇପଡ଼, ମୁଁ ତୁମକୁ ସନ୍ତାନ ଦେବି। ବହୁତ ଦିନ ପରେ ଆଜି ଟିକେ ଖେଳ କରିବା। ହି ହି ହା ହା ହା।